ମୌଳିକ ସୁବିଧାରୁ ବଞ୍ଚିତ କଟକ ଜିଲ୍ଲା ବଡ଼ମ୍ପା ବ୍ଲକ ଶଙ୍ଖାମେରୀ ଗ୍ରାମ ପଞ୍ଚାୟତ ମୁଣ୍ଡିଆ ତଳସାହି ବାସିନ୍ଦା ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଥିଲେ ବି ଗାଁର ନା ଅଛି ରାସ୍ତା ନା ପାନୀୟ ଜଳ ବ୍ୟବସ୍ଥା। ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗି ରହିଥିବା ମୁଣ୍ଡିଆ ସାହିରେ 10ଟି ପରିବାରର ପାଖାପାଖି 80 ଜଣ ବସବାସ କରୁଥିଲେ ବି ସେମାନଙ୍କ ଉପରେ ପଡ଼ିପାରୁନି ପ୍ରଶାସନର ନଜର। ରାସ୍ତା ନଥିବାରୁ ଜରୁରୀ ସମୟରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ କି ଦମକଳ। ଏ ରାସ୍ତାଟା କରିଦେବାକୁ କାଦୁଅ ଫାଦୁଅ ହେଉଛି, ଆମେ ଯାଇପାରୁନୁ, ଆମ ଛୁଆମାନେ ପାଠ ସାଠ ପଢୁଛନ୍ତି, ଯାଇପାରୁନି, ଏଥିଲାଗି ଆମେ ଅଭିଯୋଗ କରୁଛୁ। ଆଉ କାହାକୁ ଜଣାଉଥିଲେ? ସରପଞ୍ଚକୁ କହିଥିଲୁ, ସେ କିଛି ଶୁଣୁନାହାନ୍ତି, ଆଉ ଯାହା କହିଲେ ଆଉ ଆଉ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆଉ ଅଭିଯୋଗ ଆମର ଏଇ ରୋଡ଼ ଟିକେ ହବା ପାଇଁ। ଆଉ ସରପଞ୍ଚକୁ କହିଥିଲୁ ଯେ ସେ ତ କହୁଛନ୍ତି ହଁ ଚାଲ ଆଉ କରିବା କରିବା, ଆଉ କରୁନାହାନ୍ତି। ଆଉ ଏଇ ସାଇକି କୌଣସି ରୋଡ ନାହିଁ, ତାପରେ ସରକାରଙ୍କୁ ଜଣାଇଥିଲୁ ଯେ ଆମର ଏଠି ସିଧା ଗୋଟେ ଗଡ଼ା ତିଆରି କରିବା ପାଇଁ, ସେ ବୋଧେ ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି, କହିଲେ ବୋଧେ ବି କେହି ଶୁଣିବାର ନାହିଁ। ତେଣୁ ଏଇ ଅବସ୍ଥା, ପିଲାମାନେ ଯିବା ଆସିବା କରିବେ ସ୍କୁଲକୁ, ଗୋଡ଼ ହାତ କୁଣ୍ଡେଇ ହେଇକି ଶେଷରେ ଯାଉନାହାନ୍ତି ପିଲାମାନେ ଏଇ ବାଟରେ ଯିବାକୁ ଅନୁଚିତ ଅଛନ୍ତି। ସରପଞ୍ଚଙ୍କ ଠାରୁ ବିଡିଓଙ୍କ ଯାଏ ସମସ୍ତଙ୍କୁ ଗୁହାରି କରିଥିଲେ ବି ଫଳ ଶୂନ୍ୟ ହୋଇଛି, ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି କହିଛନ୍ତି ସରପଞ୍ଚ। ବିଡିଓ ସହ ଯୋଗାଯୋଗ ପରେ ସେ ନିଜେ ଆସି ଅନୁଧ୍ୟାନ ପରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏବେ ଆମର ଏଇ ଅଛି ମୋ ପାଖରେ, ମୁଁ ଆଫ୍ଟର ଲଞ୍ଚ ଭେରିଫାଇ କରିଦେଉଛି, ଏବେ ଆମ ପାଖରେ ପ୍ରପୋଜାଲ ଅଛି, ଆମେ ସେ ଟିକେ ରୋଡ଼ କରାଇଦେବୁ। ରାଇଟ୍ ନାଓ ଆମେ ଏବେ ଯାଇକି ଦେଖିଦେବୁ ସେ ରୋଡ଼ର ପରିସ୍ଥିତି କ'ଣ ଅଛି, ଜାମ ଶୁଣିବା ପାଇଁ ପାଉଛୁ, କ'ଣ ସ୍କୁଲ ପିଲାଟି ଯିବା ପାଇଁ ଅସୁବିଧା ହେଉଛି, ଭେରି ସର୍ଟଲି ଆମେ ତାକୁ ରିପେୟାର କରାଇଦେବୁ। ଦୀର୍ଘ ବର୍ଷ ଧରି ରାସ୍ତା ପାଣି ସମସ୍ୟାରେ ଅତିଷ୍ଠ ସାହି ବାସିନ୍ଦା ଏବେ ଦାବି ପୂରଣ ହେବା ଆଶା ରଖିଛନ୍ତି। ବଡ଼ମ୍ବାରୁ ଲିତୁନ ବରାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।